ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଖଜୁରୀ ଟମାଟୋ ଖଟା ବା ଖଜୁରୀ ଟମାଟୋ ଚଟଣି ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ଖଜୁରୀ ଟମାଟୋ ଖଟା ପାଇଁ ମୁଁ ଏଠାରେ 6ଟି ବଡ଼ ସାଇଜ୍ର ଟମାଟୋ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇକି କାଟିକି ରଖିଛି। ଗୁଡ଼ ନେଇଛି 100 ଗ୍ରାମ, ଖଜୁରୀ ନେଇଛି 100 ଗ୍ରାମ। ଆପଣମାନେ ଚାହିଁଲେ ଖଜୁରୀର ମଞ୍ଜିକୁ କାଢ଼ିକି ଦେଇପାରିବେ। କିଛି କଟା ଧନିଆ ପତ୍ର ନେଇଛି, କିଛି ଭୃସଙ୍ଗ ପତ୍ର, 4ଟି କଞ୍ଚା ଲଙ୍କା, 1 ଚାମଚ ପଞ୍ଚଫୁଟଣ, 1 ଚାମଚ ଦେଶୀ ଗୁଆ ଘିଅ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଅଧ ଛୋଟ ଚାମଚ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଗରମ ହୋଇଗଲା ପରେ ଏଥିରେ ପ୍ରଥମେ ଘିଅ ପକାଇବା। ଘିଅ ଗରମ ହେଲା ପରେ ଆମେ ପଞ୍ଚଫୁଟଣ ପକାଇ ଏହାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା, ଏହାକୁ ଅଳ୍ପ ଭାଜି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଏସବୁ ପୋଡ଼ି ଯାଇପାରେ। ଲଙ୍କା ଆମର ଭାଜି ହୋଇଗଲା ପରେ ଭୃସଙ୍ଗ ପତ୍ର ପକାଇ ଏହାକୁ ମଧ୍ୟ ଅଳ୍ପ ଭାଜି ନେବା। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ କଟା ଟମାଟୋ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଆମେ କଭର୍ କରିକି 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ ସିଝିବା ପାଇଁ ଛାଡ଼ିଦେବା। 4 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ଚେକ୍ କରିବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଖଜୁରୀ ପକାଇବା, ହଳଦୀ ପାଉଡ଼ର ପକାଇବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଖଜୁରୀକୁ ମଧ୍ୟ ଆମେ ଟମାଟୋ ସହିତ ସିଝିବାକୁ କିଛି ସମୟ ଛାଡ଼ିଦେବା। ସେଥିପାଇଁ ଆମେ ଏହାକୁ କଭର୍ କରିକି 2ରୁ 3 ମିନିଟ୍ ଏହି ଖଜୁରୀକୁ ଭଲ ଭାବରେ ମିଡ଼ିୟମ୍ ହିଟ୍ରେ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଖଜୁରୀ ଆମର ସିଝି ଯାଇଛି। ଏବେ ଏଥିରେ ଆମେ ଗୁଡ଼ ପକାଇବା, ଏହାକୁ ଭଲ ଭାବରେ ମିଶାଇ ନେବା। ଗୁଡ଼ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଏପରି ଘାଣ୍ଟୁଥିବା, ନହେଲେ ଗୁଡ଼ ତଲେ ଲାଗି ପୋଡ଼ି ଯାଇପାରେ। ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ମିଶିଗଲା ପରେ ଆମେ ଏଥିରେ ଛୋଟ ଅଧା କପ୍ ପାଣି ଆଡ଼୍ କରିବା ଓ ଏହାକୁ ଭଲ ଭାବରେ ମିଶାଇ ନେଇ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା ବିନା କଭର୍ କରିକି। ଦେଖନ୍ତୁ, ଏହାକୁ ଫୁଟିବା 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏହାକୁ ଏମିତି ବହଳିଆ ରଖିବେ ଏହି ଖଜୁରୀ ଟମାଟୋ ଚଟଣିକୁ, ତାହେଲେ ଏହା ଖାଇବା ପାଇଁ ଭଲ ଲାଗିଥାଏ। ଲାଷ୍ଟରେ ଆମେ ଏଥିରେ କଟା ଧନିଆ ପତ୍ର ପକାଇବା, ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସ୍ୱାଦିଷ୍ଟ ଖଜୁରୀ ଟମାଟୋ ଖଟା ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣମାନେ ଯେକୌଣସି ପୂଜା ବ୍ରତରେ ଏହିପରି ବିନା ପିଆଜ ରସୁଣରେ ଖଜୁରୀ ଟମାଟୋ ଖଟା ତିଆରି କରିକି ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।